ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ welcome କରୁଛି ଆଜିର ମିନି ବ୍ଲଗ୍କୁ। ସକାଳେ ଉଠି ଗାଧେଇ ପାଧେଇ ରେଡ଼ି ହେଇଗଲି। ଏବେ ସ୍ୱସ୍ତିକ ବି ଉଠିକି ଏଇଠି ବସିଛି, ଦେଖନ୍ତୁ। ତାପରେ ମୁଁ ପଳେଇଗଲି ବେଡ଼ସିଟ୍ଟା ସଫା କପଡ଼ା ଧୋଇବା ପାଇଁ, ୱାସିଂ ମେସିନ୍ରେ ପକେଇଦେଲି। ତାପରେ ଯାଉଛି ସ୍ୱସ୍ତିକର ଖାଇବା ରେଡ଼ି କରିଦେବି। ସକାଳ ଜଳଖିଆରେ ତା ପାଇଁ ମୁଁ ରେଡ଼ି କରିବା ପାଇଁ ଯାଉଛି ଓଟ୍ସ। ତାର ସବୁ ଭେଜିଟେବୁଲ୍ କାଟିକି ତା ସହ ସବୁ ବସେଇକି ରେଡ଼ି କରିବା ପାଇଁ ବସେଇ ଦେଇ ଆସିଲି। ଏପଟେ ପୂଜା କରିବା ପାଇଁ ରେଡ଼ି ହେଇଯାଉଛି। ପୂଜାରେ ଟିକେ ଆରତି ବାରତି କରି ରଖିଥିଲି। ୟା ଭିତରେ ତାର ଖାଇବା ରେଡ଼ି ହେଇଗଲା। ଖାଇବା ରେଡ଼ି ହେଇଗଲା, ତାକୁ କାଢ଼ିକି ଥଣ୍ଡା କରିକି ତାକୁ ଖୁଆଇବି ନା, ଥଣ୍ଡା କରିକି ତାକୁ ଖୁଆଇବା ଆରମ୍ଭ କଲି। ଖୁଆଇଲା ବେଳେ ତାର ବହୁତ ନାଟକ, ତା ହାତରେ କିଛି ନା କିଛି ଦରକାର। ଦେଖନ୍ତୁ କେମିତି ସବୁ ସେ ବଟଲଟା ମୁଁ ଲୁଚେଇ ଦେଇଥିଲି, ବଟଲ ଧରିକି ଖାଉଛି। ତାପରେ ଦୁପହରେ ତାପରେ ଉଠିକି ମୁଁ ବେଡ଼ସିଟ୍ ଯେଉଁ ଧୋଇଥିଲି, ତାକୁ ସଫା କରିବା ପାଇଁ ରଖିଦେଉଛି ଆଉ ଏପଟେ ସଫା କଭର ବି ଲଗେଇ ଦେଉଛି। ସଫା କଭର ଲଗାଇଲା ବେଳେ ସିଏ ମୋତେ କେତେ ଏମିତି କେମିତି ହଇରାଣ କରୁଛି ଦେଖନ୍ତୁ। ସଫା ଉପରେ ଚଢ଼ିଯିବ, ତାପରେ ନାଚୁଥିବ, ମୁଁ ଟୋଟାଲି ସଫା କଭର ଲଗାଇବା ପାଇଁ ଦେବନି। ଏମିତି କରିକି କେତେ ଟାଇମ୍ରେ ଲଗେଇଲି। ତାପରେ ତାର ସବୁ କପଡ଼ା ଧୋଇଥିଲି ନା, ତାକୁ ସବୁ ଉଠେଇକି ତାକୁ ଫୋଲ୍ଡ କରିଦେଉଛି। ଫୋଲ୍ଡ କରିକି ତାର ସବୁ ସଜାଡ଼ିକି, ତାର ଯେଉଁ ଆଲମିରା ଅଛି, ଗୋଟେ ଛୋଟ ଆଲମାରି, ତାର ସବୁ କପଡ଼ା ସେଇଥିରେ ରଖେ। ସେଇଟା ନେଇକି ସବୁ ତା ଭିତରେ ଆରାମସେ ରଖିଦେଉଛି।